ଆଇନ ଉପରେ ଆପଣ ନିଶ୍ଚିନ୍ତ ଦୃଢ ବିଶ୍ୱାସ ରଖନ୍ତୁ ଏବଂ ସେ ବିଶ୍ୱାସ ଭିତରେ ଆଜି ନ ପାଇଛନ୍ତି ଶୁଣନ୍ତୁ ନବୀନ ପଟ୍ଟନାୟକ ରଘୁ ମହାନ୍ତିଙ୍କି ଯେତେବେଳେ ଆରେଷ୍ଟ କଲେ ତାଙ୍କ ବୋହୂ କେସରେ ଯେତେବେଳେ ଆଇନ ମନ୍ତ୍ରୀ କଲିକତାରୁ ଧରା ହେଇକି ବନ୍ଧା ହେଇପାରିଲା ପ୍ରଦୀପ ପାଣିଗ୍ରାହୀ ଚିଟ୍ଫଣ୍ଡ ଚିଟିଙ୍କୁ ଆଜି କଲେ ତାଙ୍କୁ ଯେତେବେଳେ ବନ୍ଧା ହେଇପାରିଲା ଆପଣ ଦେଖିଥିବେ ସରକାର ନବୀନ ସରକାର ଆଜି ଦୁର୍ନୀତି ବିରୁଦ୍ଧରେ ଯୋଉଠି ହେଲେ କିଛି କଣ୍ଟ୍ରାକ୍ଟର କହୁଛନ୍ତି ଦିଲ୍ଲୀ ବାବୁ ନ୍ୟାୟ ପାଇବେ ଦୁଇ ଜଣ ତିରିଶ ପରିବାର ଭିତରୁ ଦୁଇ ଜଣ ଆମ ପାଖରେ ଅଛନ୍ତି ଜଣେ ମହାଙ୍ଗାର ଜଣେ ଯାଜପୁରର ସୁରତ ସୁରତ ତିରିଶ ପରିବାର ଆଜି ମାନେ ପୁରୀକୁ ଯାଇଥିଲେ ଦୁଇ ଜଣ ପରିବାର ଆମ ସହିତ ଅଛନ୍ତି ମୁଁ ଆପଣଙ୍କୁ ବିନମ୍ରତାର ସହିତ କହୁଛି ଲୋକଙ୍କର ସାରା ରାଜ୍ୟବାସୀଙ୍କର ମନକୁ ବୁଝିକିରି ଆପଣ କଥା ହୁଅନ୍ତୁ ପୋଲିସ ଉପରେ କେମିତି ଭରସା କରିବେ ଯେଉଁ ପୋଲିସ ତାଙ୍କର ଏପାରେ କାହିଁକି ପ୍ରତାପ ଜେନା ନା କୋର୍ଟ ଅର୍ଡର କଲା ପର୍ଯ୍ୟନ୍ତ ତା ନା 13 ନମ୍ବରରେ ଥିଲା ପ୍ରତାପ ଜେନାର ତାକୁ କାହିଁକି ପୋଲିସ ପକ୍ଷ ହିସାବରେ ଗ୍ରହଣ କରୁନଥିଲା ତଦନ୍ତ ପକ୍ଷଭୁକ୍ତ କରିନଥିଲା କୋର୍ଟ କହିବା ପର୍ଯ୍ୟନ୍ତ ଗଲା ଆପଣ କହୁଛନ୍ତି ପୋଲିସ ଉପରେ ଭରସା କରିବ ଯୋଉ ପୋଲିସ ବସଉନାହିଁ ଥାନାରେ ଯିଏ ତାଙ୍କ କଥା ଶୁଣୁନାହିଁ ଯିଏ ତାଙ୍କୁ ମାନେ ତାଛଲେ ଭର୍ସନା କରୁଛି ସେଇ ପୋଲିସ କିଛି ଅପେକ୍ଷା କରିବେ ଆପଣ ରାଜ୍ୟ ପୋଲିସ କିଭଳି ଭାବରେ ଗତି କରୁଛି କାହା ନିର୍ଦ୍ଦେଶରେ ଚାଲୁଛି ଏକଥା କ'ଣ ରାଜ୍ୟବାସୀ ଯୋଉ ଦୁଇ ଜଣ ଅଛନ୍ତି ଗୋଟିଏ ମା 30 ମାସ ହେଲା ଅପେକ୍ଷା କରୁଛି ପିହୁର ମା 30 ମାସ ହେଲା ଅପେକ୍ଷା କରୁଛି ଏବଂ ଏଇଠି ଦିଲ୍ଲୀପ ବାବୁ ତାଙ୍କ ଭାଇର ହତ୍ୟାକାରୀ କିଏ ତାଙ୍କୁ ଦଣ୍ଡ ଦେବା ପାଇଁ ଇଏ 9 ବର୍ଷ ଧରି ଅପେକ୍ଷା କରୁଛନ୍ତି ଆଉ କେତେ ସମୟ ଅପେକ୍ଷା କରିବେ ଅପେକ୍ଷା ଶୁଣନ୍ତୁ ଅପେକ୍ଷା କରିବା କଥା ଯୋଉ କହୁଛନ୍ତି 23 ବର୍ଷ ହେବାକୁ ସରକାର ହେଲାଣି ବର୍ତ୍ତମାନ ଅପେକ୍ଷା ବହୁ ଲୋକ କରିଛନ୍ତି ମୁଖ୍ୟମନ୍ତ୍ରୀ ଯାହାକୁ ଚାହୁଁଛନ୍ତି ଭେଟୁଛନ୍ତି ଯୋଉ ଦରକାର ଅଛି ଯୋଉଠି ଦରକାର ଯଦି ଆଙ୍କ ଅଞ୍ଚଳରେ ଯୋଉଟା ଏମଏଲଏ ମରିଯିବ ତାହେଲେ ବାଇ ଇଲେକ୍ସନ ହବ ତାହେଲେ ମୁଖ୍ୟମନ୍ତ୍ରୀ ଶୁଣିପାରନ୍ତି ତା କଥା ବା ତାକୁ ଡାକିପାରନ୍ତି କ'ଣ ଗୋଟେ ହେଇପାରେ ନହେଲେ ସେପଟେ ତ କିଛି ଆବଶ୍ୟକତା ନାହିଁ କୋଉ ମୁକ୍ତିକାନ୍ତ ସାହୁ ବ୍ୟାନର ଆଣିକି ଆସିଥିଲା ଆପଣ କହୁଛନ୍ତି ବ୍ୟାନର ଆଣିବାରୁ ଭେଟ ହେଲାନି ମୁକ୍ତିକାନ୍ତ ସାହୁ ରାଉରକେଲାରୁ ଆସିଥିଲା ସେ କୋଉ ବ୍ୟାନର ଧରିଥିଲା ସେ କାନ୍ଧରେ ଟୋକେଇ ଧରିକି ଆସିଥିଲା ମୁଖ୍ୟମନ୍ତ୍ରୀ ସେଟା ଅପମାନ ହେଲା ସେ କାନ୍ଧରେ ଟୋକେଇ ଧରିକି ଆସିଥିଲା ହଁ ସେ ଟୋକେଇରେ ଏମିତି ଜିନିଷ ଥିଲା ଉପରେ କ'ଣ ପାଇଁ ଜଡ଼ିଥିଲା ମାନସବୁ ସେ ଟୋକେଇରେ ଏମିତି ଜିନିଷ ଥିଲା ଯାହା ମୁଖ୍ୟମନ୍ତ୍ରୀ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର 42 ମଞ୍ଚ ସୋମବାରରୁ ଶୁକ୍ରବାର ରାତି 8:30